ଖାଇସାରିଲା ମାନେ ଦେଖନ୍ତୁ ନଡ଼ିଆ ପୁର ଭାଜିଛି, ଚିନି ପକାଇ ଦେଇଛି, ହଳଦୀ ଟିକେ ପକାଇ ଦେଇଛି, ମଣ୍ଡା ପିଠା କରିବି ବୋଲି। ଆଗେ ପୁର ଭାଜି ସାରିଲା ପରେ ମଣ୍ଡା ପିଠା ଚାଉଳକୁ ବସା ହେଇକି ଜନ୍ତିବି। ଦେଖନ୍ତୁ ପୁର ହେଇ ଆସିଲାଣି, ଆଉ ଟିକେ ଖଣ୍ଡେ କାଢ଼ିଦେବା। ଚାଲନ୍ତୁ ପୁର ଏବେ କାଢ଼ିଦେବା, ହେଇଗଲାଣି। ତାପରେ ଚାଉଳକୁ ଜନ୍ତିବା, ଚାଉଳ ଚୁନା ଯେଉଁ ରଖୁଛି ଦେଖନ୍ତୁ ମୁଁ କଢ଼େଇକି ବି ମାଜି ଦେଇଛି। ଚାଉଳ ଚୁନାଟି ଦେଖନ୍ତୁ ପୁରା ପାଣିଆ କରିକି ବଟା ହେଇଯାଇଛି। ଏବେ କଢ଼େଇରେ ଢାଳିଦେବା। ତାପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକିନା ଭଲ ଭାବରେ ଟିକେ ଗୋଳେଇବା। ଏମିତି ଗୋଳେଇଲେ ଆପେ ଆପେ ତାର ଲାଗିବ। ତାପରେ ପିଠଉ ଟିକେ ସିଝିଯିବ, ସିଝିଗଲା ପରେ ଆମର ଜନ୍ତିବାଟା ହେଇଯିବ। ଜନ୍ତା କାଢ଼ିଦେବା ଆଉ ଏମିତି ଆସ୍ତେ ଆସ୍ତେ ଖାଲି ଗୋଳଉଥିବେ, ନହେଲେ ଲାଗିଯିବ ବେଶୀ କରିକି। ଦେଖନ୍ତୁ ଦେଖନ୍ତୁ ଚୁନା ହେଇ ଆସିଲାଣି। ଦେଖନ୍ତୁ ଜନ୍ତା ଆମର ହେଇଗଲା। ହଁ ବାହାରିଲେଣି ପୁରା। ଜନ୍ତା ଏବେ କାଢ଼ିଦେବା। ଦେଖନ୍ତୁ ମଣ୍ଡା କରିବା ଲାଗି ମୁଁ ଅଧ କଂସେ ଖଣ୍ଡେ ପାଣି ଦେଇଦେଇଛି। ତା ସାଙ୍ଗରେ ଇଟିଲି ଛାଞ୍ଚ ବସେଇ ଦେଇଛି। ପାଣି ଦେଇକି ଏବେ ପାଣି ତାତିବା ପାଇଁ ଟିକେ ବସେଇଦେବା। ତାପରେ ଚାଲନ୍ତୁ ଆମେ ଜନ୍ତା ଗୁଡ଼ା ସବୁ ଗଢ଼ିବା, ମଣ୍ଡା ଗଢ଼ିବା। ଏବେ ଘୋଡ଼େଇବା। ଏପଟେ ଇଟିଲି ଛାଞ୍ଚ ତାତୁଥିବ। ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ଆମେ ଏମିତି ଚୁନା କୁଟିକି ଜନ୍ତିଥିଲେ ଟାଣ ହେଇଯାଏ। ଇଏ ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ଆରାମସେ ମଣ୍ଡା ବହୁତ ଭଲ ଭାବରେ ହେଇଯିବ। ମୁଁ ଗୋଟେ ନୂଆ ପ୍ରୋସେସରେ ଆଜି ମଣ୍ଡା କରୁଛି। ଦେଖନ୍ତୁ ମୁଁ ମଣ୍ଡା ଅଲରେଡ଼ି ଆମର ଗଢ଼ିଦେଲି। ଆଉ ଏତିକି ପୁର ରହିଛି, ଆଉ ଯେତିକି ଅବଶିଷ୍ଟାଂଶ ଅଛି ମୁଁ ପୁଣି କରିବି। ଏବେ ଚାଲନ୍ତୁ ଏବେ ପକାଇଦେବା। ମଣ୍ଡା ସବୁ ଦେଇଦେବା, ଆସ୍ତେ ଆସ୍ତେ ଦେଇଦେବା। ଚାଲନ୍ତୁ ଦେଖିବା ମଣ୍ଡା ହେଇଗଲାଣି ନା। ଦେଖନ୍ତୁ ମଣ୍ଡା ହେଇଗଲାଣି। ଆଉ ଯେ ଗୋଟେ ଭାରି ମାନେ ଜନ୍ତା ହେଇନଥିଲା, ଏବେ ଜନ୍ତା ସରିଗଲାଣି। ତାପରେ ଆକୁ ପୁଣି ଗଢ଼ିବା। ଇଏ 11ଟା ମଣ୍ଡା 10ଟା ମଣ୍ଡା ଠାକୁରଙ୍କ ପାଖରେ ଦେବି, କଳସ ପାଖରେ ଗୋଟେ ଦେବି। 11ଟା ମଣ୍ଡା ଅଲରେଡ଼ି ହେଇଗଲାଣି। ଯାଉଛି ଠାକୁରଙ୍କୁ ଏବେ ପୂଜା କରିବି। ଚାଲନ୍ତୁ ଏବେ ମଣ୍ଡା କାଢ଼ିଦେବା। ଦେଖନ୍ତୁ ମଣ୍ଡା ହେଇଗଲାଣି। ଚାଲନ୍ତୁ ଯିବା ଏବେ ଠାକୁରଙ୍କ ଘରକୁ ପୂଜା କରିଦେବା। ଏବେ ଦେଖନ୍ତୁ ଆସି ଠାକୁର ଘରେ ପହଞ୍ଚିଗଲି। ଚାଲନ୍ତୁ ପୂଜା କରିବା।
बंदे भाई दीप बंद चला चला बंदे देवा चला हैं हाँ कर्पूर आरती करिबा କରୁଛି ହେଇଗଲା ଭିଡିଓ ହେଇଗଲା नमस्ते महामाय